କ'ଣ ଆପଣ ଜାଣନ୍ତି କି ଗଙ୍ଗା ନଦୀରେ ଧୋଇଥିବା ସବୁ ପାପ କେଉଁଠାକୁ ଯାଏ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଲୋକେ ସବୁ ଭାବନ୍ତି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ସବୁ ପାପ ମୁକ୍ତି ହୋଇଯାଏ। ସେଥିପାଇଁ କ'ଣ ମାତା ଗଙ୍ଗା ମଣିଷର ସବୁ ପାପ ଭୋଗିବେ କି? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଜଣେ ସାଧୁ କଠୋର ତପସ୍ୟା କଲେ। ସାଧୁଙ୍କ ତପସ୍ୟାରୁ ଖୁସି ହୋଇ ଭଗବାନ ଶିବ ସାକ୍ଷାତ ପ୍ରକଟ ହେଲେ। ସାଧୁ ଭଗବାନ ଶିବଙ୍କୁ ପଚାରିଲେ, ଗଙ୍ଗା ନଦୀରେ ଧୋଉଥିବା ସବୁ ପାପ କେଉଁଠାକୁ ଯାଏ? ତାପରେ ଭଗବାନ ଶିବ କହିଲେ, ଆସ ମାତା ଗଙ୍ଗାଙ୍କୁ ପଚାରିବା। ମାତା ଗଙ୍ଗା କହିଲେ, ମୁଁ ସବୁ ପାପକୁ ନେଇଯାଇ ସମୁଦ୍ରରେ ଛାଡ଼ିଦିଏ, ତେଣୁ ମୁଁ ପାପିନୀ ନୁହେଁ। ତାପରେ ସାଧୁ ଏବଂ ଭଗବାନ ଶିବ ସମୁଦ୍ର ଦେବତାଙ୍କ ପାଖକୁ ଗଲେ। ସମୁଦ୍ର ଦେବ କହିଲେ, ମୁଁ ପର ପାପୀ ହେଇପାରିବି କି? ମୁଁ ସବୁ ପାପକୁ ଆଣି ମେଘରେ ପରିଣତ କରେ। ଏବେ ସାଧୁ ଏବଂ ଭଗବାନ ଶିବ ପ୍ରଶ୍ନ ସହିତ ମେଘ ଦେବତାଙ୍କ ପାଖକୁ ଗଲେ। ମେଘ ଦେବତା କହିଲେ, ହେ ପ୍ରଭୁ, ମୁଁ ସବୁ ପାପକୁ ପାଣି ଭାବରେ ପୃଥିବୀକୁ ପଠେଇ ଦିଏ, ଯାହା ଖାଦ୍ୟକୁ ବୃଦ୍ଧି କରେ ଏବଂ ଯେତେବେଳେ ଗୋଟିଏ ଲୋକ ସେହି ଖାଦ୍ୟକୁ ଗ୍ରହଣ କରେ, ଲୋକର ଚିନ୍ତାଧାରା ସେହି ମାନସିକତା ପାଇଁ ଗଢ଼ା ହୁଏ ଯାହା ସହିତ ସେମାନେ ଏହାକୁ ଗ୍ରହଣ କରନ୍ତି। ସେଥିପାଇଁ କୁହାଯାଏ, ଯେମିତି ଖାଇବ ସେମିତି ଭୋଗିବ। ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ ତ ଗୋଟିଏ ଛୋଟିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ମୋ ସହିତ ଭଗବାନ ଶିବଙ୍କ ଭକ୍ତିରେ ଯୋଡ଼ି ହୁଅନ୍ତୁ।